ଏଇ ବର୍ଷର ପର୍ବ ପାଳନ ଆମେ ଟିକେ ଭିନ୍ନ ଭାବରେ କରିବାକୁ ଚେଷ୍ଟା କରିବା। କେମିତି? ଆମ ଅନ୍ତରକୁ ପରିବର୍ତ୍ତନ କରିକି। ମାଂସରୁ ଯାହା ଜାତ ତାହା ମାଂସ, ମାତ୍ର ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଆମେ କେବଳ ମାନସିକ ଭାବରେ ପର୍ବ ପାଳନ ନ କରି ଆତ୍ମିକ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଯୋହନ 3 ପର୍ବ ତାର 6 ଆଉ 7 ପଦ ପଢିବା। 6ରୁ 6 7 ପଢିବା। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ଆମେନ୍। ମାଂସରୁ ଯାହା ଜାତ ତାହା ମାଂସ। ଯୀଶୁଙ୍କର ଜନ୍ମଦିନ ବୋଲି ସମଗ୍ର ପୃଥିବୀରେ ଏବେ ଖ୍ରୀଷ୍ଟମାସ ପର୍ବର ପାଳନର ସମୟ ଅଟେ। ଆଉ ଆମମାନଙ୍କୁ ପ୍ରଭୁ କୌଣସି ନା କୌଣସି କାରଣରୁ ଆମମାନଙ୍କୁ ଆନନ୍ଦିତ କରିବାକୁ ଚାହାନ୍ତି। ଏହି ପର୍ବ ଉତ୍ସବ ସବୁ ପ୍ରଭୁ କାହିଁକି ଦିଅନ୍ତି? ଯେପରି ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରନ୍ତି। କାରଣ ଜଗତରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି, ଅନେକ କ୍ଲେଶ ଅଛି। ଆଉ ସବୁଦିନ ତ ଆନନ୍ଦ ଆମେ କରିପାରୁନୁ। ପ୍ରଭୁ ଚାହାନ୍ତି ସବୁଦିନ ଆନନ୍ଦ କର, କିନ୍ତୁ ସମ୍ଭବ ନୁହେଁ। ପ୍ରାକ୍ଟିକାଲି କିଛି ନା କିଛି କଷ୍ଟ, ଦୁଃଖ, ସମସ୍ୟା, ରୋଗ, ଅଭାବ ଦେଖା ଦିଏ। କିନ୍ତୁ ଏକ ଗୋଟିଏ ଗୋଟିଏ ବିଶେଷ ଦିନ ଯେତେବେଳେ ଆସେ, ସେତେବେଳେ ସେ କଷ୍ଟ ଦୁଃଖକୁ ଆମେ ଏଡ଼େଇ ଦେଉ, ଭୁଲି ଯାଉ ଆଉ ଆନନ୍ଦ କରିବାର ସୁଯୋଗ ପାଇଥାଉ। ସେମିତି କେତୋଟି ଆନନ୍ଦର ଦିନ ଭିତରୁ ଜନ୍ମଦିନ ଗୋଟିଏ ଆନନ୍ଦର ଦିନ ବୋଲି ଆମେ ମନେ କରିଥାଉ। ଆଉ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ସମାଜରେ ଯୀଶୁଙ୍କର ଜନ୍ମ ପର୍ବକୁ ଆନନ୍ଦର ପର୍ବ ଭାବରେ ପାଳନ କରାଯାଏ। ବହୁତ ଆନନ୍ଦର ସହିତ, ହର୍ଷ ଉଲ୍ଲାସର ସହିତ ପାଳନ କରାଯାଏ। ତେବେ ଯୀଶୁଙ୍କର ଜନ୍ମ ସହିତ ଆମମାନେ ଆନନ୍ଦ କରୁ କରୁ ଆଉ ଗୋଟେ ବିଶେଷ ବିଷୟ ପ୍ରଭୁ ଯୀଶୁ ନିଜେ କହନ୍ତି ଯେ ମୋର ଜନ୍ମରେ ତୁମେ ଆନନ୍ଦ କରୁଛ ସତ, କିନ୍ତୁ ସେଇ ଆନନ୍ଦ ପାଇବା ପାଇଁ ହେଲେ ଯୀଶୁଙ୍କର ଜନ୍ମର ଆନନ୍ଦ ସମସ୍ତେ ପାଇପାରନ୍ତି ନାହିଁ। ଦେଖନ୍ତୁ ତ ଆପଣଙ୍କ ଚାରିଆଡ଼େ ସାହି ପଡ଼ିଶା ଆଉ ପ୍ରତିବାସୀ କେତେ ଅଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ ଆନନ୍ଦ କରିପାରୁଛନ୍ତି କି? କରିପାରୁନାହାନ୍ତି। କାରଣ କ'ଣ? ସେମାନେ ଯୀଶୁଙ୍କୁ ଜାଣିନାହାନ୍ତି, ପରିଚୟ ପାଇନାହାନ୍ତି। କିମ୍ବା ଅନ୍ୟ ଅର୍ଥରେ କହିଲେ, because they are not born again, ସେମାନେ ପୁନର୍ଜନ୍ମ ପାଇନାହାନ୍ତି। ଯୀଶୁଙ୍କ ଜନ୍ମର ଆନନ୍ଦ କେବଳ ସେମାନେ ଉପଭୋଗ କରିପାରନ୍ତି ଯେଉଁମାନେ ପୁନର୍ଜନ୍ମ ପାଇଅଛନ୍ତି। ହଁ କି ନାଇଁ? ପୁନର୍ଜନ୍ମ ନ ପାଇଥିଲେ ଯୀଶୁଙ୍କ ଜନ୍ମର ଆନନ୍ଦ ପାଇପାରିବେ ନାହିଁ। ସେମାନେ କେବଳ ନୂଆ ଲୁଗାରେ ଅଟକି ଯିବେ, ଖାଇବା ପିଇବାରେ ଅଟକି ଯିବେ। ଶରୀରରୁ, ମାଂସରୁ ଯାହା ଜାତ ତାହା ମାଂସ। ଦୁଇ ପ୍ରକାର ଜନ୍ମ ବିଷୟରେ ଏଠି ଆମେ ଦେଖିବା। ଗୋଟେ ହଉଛି ମାଂସରୁ ଜାତ, ଆଉ ଗୋଟେ ହଉଛି ଆତ୍ମାରୁ ଜାତ। ଯୀଶୁଙ୍କର ଜନ୍ମ ପର୍ବକୁ ମଧ୍ୟ ଦୁଇ ପ୍ରକାରେ ପାଳନ କରିବାଟା ଆମେ ଦେଖିବାକୁ ପାଇପାରୁ। ଗୋଟେ ହଉଛି ଫ୍ଲେଶ୍, କାର୍ନାଲି ସେଲିବ୍ରେସନ, ଆଉ ଗୋଟେ ହଉଛି ସ୍ପିରିଚୁଆଲ ସେଲିବ୍ରେସନ। ପ୍ରଭୁଙ୍କ ନାମର ଗୌରବ ହେଉ। ଯେଉଁମାନେ ମାଂସରେ ଜାତ, ମାଂସରୁ ଜାତ ଅର୍ଥାତ୍ ଯେଉଁମାନେ ମାନସିକ ଅଟନ୍ତି, ଶାରୀରିକ ଅଟନ୍ତି, ସେମାନଙ୍କ ପର୍ବ ପାଳନ କେମିତି ହେବ? ତାହା ମାଂସ ହେବ। ତାମାନେ ଏଭ୍ରିଥିଙ୍ଗ will be କାର୍ନାଲି ପ୍ଲାନ୍ଡ। ଶାରୀରିକ ଭାବରେ ସେମାନଙ୍କର ଯୋଜନା। ବଡ଼ଦିନ ବୋଲି କହିଲେ କ'ଣ ନା ଭଲ ଲୁଗା, ଭଲ ଖାଇବା, ସବୁକିଛି ବାହାର ଜିନିଷ ଆଖିକୁ ଦେଖିଲା ବେଳେ ଭଲ ଦେଖାଯାଉଥିବ। ଏଇଟା ହଉଛି ଶାରୀରିକ ପର୍ବ। କିନ୍ତୁ ଆଧ୍ୟାତ୍ମିକ ଯେଉଁମାନେ, ସେମାନେ କହିବେ ନାଇଁ ରେ ବାବୁ, ମୋର ପୁରୁଣା ଲୁଗା ହେଇଥିଲେ ବି କିଛି ଚିନ୍ତା ନାହିଁ, ମୁଁ ସେଦିନ ପ୍ରାର୍ଥନା କରିବି, ପ୍ରଭୁ ମୋ ପାଇଁ ଜନ୍ମ ହେଇଛନ୍ତି, ମୋ ହୃଦୟରେ ଅଛନ୍ତି, ପ୍ରଭୁ ମୋ ହୃଦୟରେ ଥିଲେ ମୁଁ ଶାନ୍ତି ପାଇବି, ଆନନ୍ଦ ପାଇବି। ପ୍ରଭୁଙ୍କୁ ପ୍ରଥମେ ନିଜ ହୃଦୟକୁ ଆଣିବାକୁ ଚେଷ୍ଟା କରନ୍ତି। ଖାଇବା ପିଇବା ପିନ୍ଧିବା ସେମାନଙ୍କ ପାଇଁ ବଡ଼ କଥା ନୁହେଁ। ଆଜି ଏଇ ଛୋଟ ଛୋଟ ବିଷୟ ପାଇଁ କେତେ ଅଶାନ୍ତି ହେଇଯାଉଛି। ଆଉ ଖ୍ରୀଷ୍ଟମାସଟା କ୍ରାଇଷ୍ଟ ମିସ୍ ହେଇଯାଉଛି। କ୍ରାଇଷ୍ଟ ମିସ୍, କ୍ରାଇଷ୍ଟ ମିସ୍ର ଅର୍ଥ କ'ଣ? ଖ୍ରୀଷ୍ଟ ମିସ୍ ହେଇଯାଉଛନ୍ତି, ହଜି ଯାଉଛନ୍ତି, ଛାଡ଼ି ହେଇଯାଉଛନ୍ତି। ଯୀଶୁଙ୍କ ବିନା ଖ୍ରୀଷ୍ଟମାସର କିଛି ଅର୍ଥ ନାହିଁ। ତେଣୁ ଆଧ୍ୟାତ୍ମିକ ଭାବରେ ଆମମାନେ ଯୀଶୁଙ୍କର ଜନ୍ମଦିନର ଅନୁଭୂତି ପାଇବା ପାଇଁ ହେଲେ ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ନାହିଁ। ଯୀଶୁଙ୍କର ଜନ୍ମ ପାଳନ କରିବାକୁ ବର୍ତ୍ତମାନ ତତ୍ପର। ଯୀଶୁଙ୍କ ଜନ୍ମକୁ ଆମମାନେ ସ୍ମରଣ କରୁଛୁ, ଭଲ କଥା। ପ୍ରଭୁ କହୁଛନ୍ତି ସେଇ ଜନ୍ମଦିନର ସାର୍ଥକତା କଣ? ଆମେମାନେ ପୁନର୍ଜନ୍ମ ପାଇବାର। ଏ ପୁନର୍ଜନ୍ମର ଅର୍ଥ ଏକ ଆଭ୍ୟନ୍ତରୀଣ ପରିବର୍ତ୍ତନ, ଏକ ଆଧ୍ୟାତ୍ମିକ ପରିବର୍ତ୍ତନ। ଆମମାନେ ଲୂକ 2 ପର୍ବକୁ ଯିବା। ଯୀଶୁଙ୍କ ଜନ୍ମରେ କଣ ହେଇଥିଲା? ପ୍ରଭୁ ଯୀଶୁଙ୍କ ଜନ୍ମରେ କଣ ହେଲା? ପ୍ରଭୁ ଯୀଶୁଙ୍କ ଜନ୍ମରେ ଆମମାନେ ପଢିବା 2 ପର୍ବର 9 ପଦରୁ ପଢିବା, 2 ପର୍ବର 9 ପଦରୁ ପଢିବା 14 ପଦ ଯାଏ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଊର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଆମେ ଏହି ସ୍ଥାନ ଦେଖୁଛୁ, ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। 9 ପଦରେ ଲେଖା ଅଛି ଜଣେ ଦୂତ ଉପସ୍ଥିତ ହେଲେ। ଆଉ ପରବର୍ତ୍ତୀ ସମୟରେ ଲେଖା ଅଛି ଅକସ୍ମାତ୍ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ୍ ଦଳ ଉପସ୍ଥିତ ହେଲେ। ତାମାନେ ସ୍ୱର୍ଗଦୂତମାନଙ୍କର ଆନନ୍ଦର ଦିନ, ସ୍ୱର୍ଗଦୂତମାନେ ଆନନ୍ଦ କରୁଛନ୍ତି। ପ୍ରଭୁ ଯୀଶୁଙ୍କ ଜନ୍ମରେ ସ୍ୱର୍ଗଦୂତମାନେ ଈଶ୍ୱରଙ୍କ ସ୍ତବଗାନ କରୁଅଛନ୍ତି, ଆନନ୍ଦ କରୁଅଛନ୍ତି। ହାଲେଲୁୟା। ତାମାନେ ଯୀଶୁଙ୍କ ଜନ୍ମ ହେଲେ କଣ ହୁଏ? ଆନନ୍ଦ ହୁଏ। ଆନନ୍ଦ ହୁଏ। ଦୂତମାନେ ଆନନ୍ଦ କଲେ, ସ୍ତବଗାନ କଲେ। ଓକେ, ଦୂତମାନେ ସ୍ତବଗାନ କଲେ, ଆନନ୍ଦ ହୁଏ। ଓକେ, ଏବେ ବାକ୍ୟରେ ଲେଖା ଅଛି ପ୍ରଭୁ ଯୀଶୁ କହିଲେ ଯେ କେତେବେଳେ ଦୂତମାନେ ଆନନ୍ଦ କରିବେ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ। ଏଇ ଯୋଉ କଥା ମୁଁ କହିଲି ଏଥିରେ ଚମତ୍କୃତ ହୁଅ ନାହିଁ। ପ୍ରଭୁ ଯୀଶୁ ଯେଉଁ କଥା କହିଲେ ତୁମମାନଙ୍କୁ ପୁନର୍ବାର ଜନ୍ମିବାକୁ ହେବ। ଏଇ ପୁନର୍ବାର ଜନ୍ମିବାର ଅର୍ଥ କଣ? ପୁନର୍ବାର ଜନ୍ମିବାର ଅର୍ଥ ହଉଛି ମନ ପରିବର୍ତ୍ତନ କରିବା, ମନ ପରିବର୍ତ୍ତନ କରିବା। ଏବେ ଆମେ ପଢିବା ଲୂକ 15 ପର୍ବର 10 ପଦ। ଲୂକ 15 ପର୍ବର 10 ପଦ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ଆମେନ୍, ହାଲେଲୁୟା। 2 ପର୍ବରେ ଆମେ ପଢିଲୁ ଦୂତମାନେ ସ୍ତବଗାନ କଲେ, ଆନନ୍ଦ କଲେ। କେତେବେଳେ ଆନନ୍ଦ କରିଥିଲେ? ଯୀଶୁଙ୍କର ଜନ୍ମରେ। ଆଉ ଏବେ ଏଠି ଲେଖା ହେଇଛି ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ତେବେ ପ୍ରଭୁ ଯୀଶୁ କହୁଛନ୍ତି ତୁମମାନଙ୍କୁ ପୁନର୍ଜନ୍ମ ପାଇବାକୁ ହେବ। ଅର୍ଥାତ୍ ଯେତେବେଳେ ଜଣେ ମନ ପରିବର୍ତ୍ତନ କରେ ସେତେବେଳେ ତା ହୃଦୟରେ ଯୀଶୁ ଜନ୍ମ ହୁଅନ୍ତି। ଆଉ ଯୀଶୁ ଜନ୍ମ ହେଲେ ସ୍ୱର୍ଗରେ ଆନନ୍ଦ ହେଲା, ସ୍ତବଗାନ ହେଲା, ଦୂତମାନେ ସ୍ତବଗାନ କଲେ। ଏଠି ପ୍ରଭୁ ଯୀଶୁ କହୁଛନ୍ତି ତୁମେ ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପ୍ରଭୁଙ୍କ ନାମର ଗୌରବ। ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବେଳରେ ବେଥଲେହିମର ପ୍ରାନ୍ତରରେ ଜଣେ ସ୍ୱର୍ଗଦୂତ ମେଷପାଳକମାନଙ୍କୁ ଦର୍ଶନ ଦେଲେ ଆଉ ଶୁଭ ସମ୍ବାଦ ଶୁଣାଇଲେ। ତାଙ୍କ ପଛରେ ଅସଂଖ୍ୟ ସ୍ୱର୍ଗଦୂତଙ୍କର ବାହିନୀ, ସ୍ୱର୍ଗୀୟ ବାହିନୀ ସ୍ତବଗାନ କରିବାକୁ ଲାଗିଲେ, ଆନନ୍ଦ କରିବାକୁ ଲାଗିଲେ। କାରଣ କଣ ଥିଲା? ଯୀଶୁଙ୍କର ଜନ୍ମ। ଆଜି ପ୍ରଭୁ ଯୀଶୁ କହୁଛନ୍ତି, ମୋର ଜନ୍ମରେ ସ୍ୱର୍ଗଦୂତମାନେ ଆନନ୍ଦ କଲେ, କିନ୍ତୁ ତୁମମାନଙ୍କର ପୁନର୍ଜନ୍ମରେ ସ୍ୱର୍ଗଦୂତମାନେ ଆନନ୍ଦ କରିବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ପୁନର୍ଜନ୍ମ ପାଇବାକୁ ହେବ। ତେବେ ଯୀଶୁଙ୍କ ଜନ୍ମର ପର୍ବ ଆନନ୍ଦ ଅସଲରେ ଖାଲି ପୃଥିବୀରେ ଖିଆପିଆ, ପିଠାପଣା, ଲୁଗାପଟାରେ ନୁହେଁ, ସ୍ୱର୍ଗଦୂତମାନେ ଆନନ୍ଦ ହେବା ଦରକାର। ଯୀଶୁଙ୍କ ଜନ୍ମରେ ସ୍ୱର୍ଗଦୂତମାନେ ଆନନ୍ଦ କରିଥିଲେ। ଆଜି ପୃଥିବୀରେ ଆମେମାନେ ମନ ପରିବର୍ତ୍ତନ କଲେ ସ୍ୱର୍ଗଦୂତମାନେ ଆନନ୍ଦ କରିବେ। ତେବେ ଅସଲ ଜନ୍ମ ପର୍ବ, ଖ୍ରୀଷ୍ଟ ଜନ୍ମ ପର୍ବ କେତେବେଳେ ସଫଳ ହେବ? ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରିବ, ସେତେବେଳେ ଅସଲ ଜନ୍ମ ପର୍ବର ସଫଳତା, ସାର୍ଥକତା ଆମେ ଅନୁଭବ କରିପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ, କାହିଁକି ଆସିଲେ? ପ୍ରଥମ ତିମୋଥି 1 ପର୍ବ ତାର 15 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିବାର ଅନେକ ଉଦ୍ଦେଶ୍ୟ ଭିତରୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମ ତିମୋଥି 1 ପର୍ବ 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବୋତ୍ତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତରେ ଅବତୀର୍ଣ୍ଣ ହେଲେ? ଜଗତରେ ଅବତୀର୍ଣ୍ଣ ହେଲେ। ଏଇ ଅବତୀର୍ଣ୍ଣ ଶବ୍ଦ କେତେ ବଢିଆ ଶବ୍ଦ। ଅବତୀର୍ଣ୍ଣ ବୋଲି କହିଲେ ଓହ୍ଲାଇ ଆସିଲେ, ଓହ୍ଲାଇ ଆସିଲେ। ଏବେ ଦେଖିବେ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ଡିସେମ୍ବର 24 ତାରିଖ ରାତି ହବ, ସେତେବେଳେ ଜଣେ ରିପୋର୍ଟର, ନିଶ୍ଚିତ ଭାବରେ ମୁଁ କହିଦେଉଛି ଆଗରୁ, ସତ୍ୟନଗର ଚର୍ଚ୍ଚ ଘର ସାମ୍ନାରେ ଜଣେ ଠିଆ ହେବେ, ଆଉ ୟୁନିୟନ ଚର୍ଚ୍ଚ ସାମ୍ନାରେ ଜଣେ ରିପୋର୍ଟର ଠିଆ ହେବେ ରାତି 11ଟା 12ଟା ବେଳେ ଦେଖିବେ। ଆଉ ନିଶ୍ଚିତ କେହି ନା କେହି ଜଣେ ରିପୋର୍ଟର କହିବେ, ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ବୋଲି କହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରାବତରଣ ପାଇଁ ଆହୁରି ଅଳ୍ପ କେତେ ମିନିଟ୍ ରହିଲା। ଆସନ୍ତୁ ପଚାରି ବୁଝିବା ଖ୍ରୀଷ୍ଟ ଭକ୍ତମାନଙ୍କ ଠାରୁ ସେମାନେ କ'ଣ କହୁଛନ୍ତି। ଜଣେ ଦି ଜଣଙ୍କର ଆଉ ଇଣ୍ଟରଭ୍ୟୁ ବି ହବ 24 ଡିସେମ୍ବର ରାତିରେ। କାହିଁକି ଆଗରୁ ବି ସେମିତି ହେଇଛି, ଆପଣମାନେ ଦେଖିଥିବେ ଯଦି କେହି ସେଦିନ ଗିର୍ଜା ନ ଯାଇକରି ଟିଭି ପାଖରେ ବସିଥିବେ, ବେଳେବେଳେ ସେମିତି ହେବାର ଆମମାନେ ଦେଖୁ। ସେଠି ଗୋଟେ ଶବ୍ଦ ବ୍ୟବହାର କରନ୍ତି ରିପୋର୍ଟର ମାନେ, ଯେ ପ୍ରଭୁ ଯୀଶୁଙ୍କର ଧରାବତରଣ। ଧରାବତରଣ ମାନେ ପୃଥିବୀକୁ ଅବତୀର୍ଣ୍ଣ ହେଇକି ଆସିବା। ୟେସ୍, ବାଇବଲରେ ଲେଖା ଅଛି ଯୀଶୁଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ, ଅବତୀର୍ଣ୍ଣ ହେଲେ, ଓହ୍ଲେଇକି ଆସିଲେ। କଣ ପାଇଁ? ଲେଖା ଅଛି ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ। ତାହେଲେ ସେ ରିପୋର୍ଟର କିଏ? ସେ ବି ତ ଗୋଟେ ପାପୀ। ଯିଏ ଇଣ୍ଟରଭ୍ୟୁ ଦଉଛନ୍ତି ସେ ବି ଗୋଟେ ପାପୀ, ମୁଁ ବି ଗୋଟେ ପାପୀ, ଆପଣ ବି ଗୋଟେ ପାପୀ। ପୃଥିବୀର ପ୍ରତ୍ୟେକ ମଣିଷ ପାପୀ ଅଟନ୍ତି। ଆମେ ସମସ୍ତେ ପାପୀ। ଆମର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଅବତୀର୍ଣ୍ଣ ହୋଇ ଆସିଲେ। ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ ସେ ଜଗତକୁ ଅବତୀର୍ଣ୍ଣ ହୋଇ ଆସିଲେ। ତେବେ ତାଙ୍କର ଅବତୀର୍ଣ୍ଣ ହେବାର ଉଦ୍ଦେଶ୍ୟ କେତେବେଳେ ସଫଳ ହୁଏ? ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରି ପରିତ୍ରାଣର ଅନୁଭୂତି ପାଏ। ଯେତେବେଳେ ଜଣେ ପାପୀ ମନ ପରିବର୍ତ୍ତନ କରି ପରିତ୍ରାଣର ଅନୁଭୂତି ପାଏ, ସେତେବେଳେ ତାଙ୍କର ଧରାବତରଣ ବା ପୃଥିବୀରେ ଅବତୀର୍ଣ୍ଣ ହେବା, ଜଗତରେ ଅବତୀର୍ଣ୍ଣ ହେବାର ଉଦ୍ଦେଶ୍ୟ ସଫଳ ହୁଏ। ଆଉ ସ୍ୱର୍ଗରେ ଦୂତମାନେ ଜୟଧ୍ୱନି କରନ୍ତି, ଆନନ୍ଦ କରନ୍ତି, ସ୍ତବଗାନ କରନ୍ତି। ଯେତେବେଳେ ପ୍ରଭୁ ଯୀଶୁ ବେଥଲିହମରେ ଜନ୍ମ ହେଲେ, ଗୁହାଳ କୁଣ୍ଡରେ ରଖାଗଲେ, ସ୍ୱର୍ଗଦୂତମାନେ ସ୍ତବଗାନ କରିବାର ଆମମାନେ ଦୃଶ୍ୟ ଦେଖିଲୁ। ଏବେ ସ୍ୱର୍ଗଦୂତମାନେ 2000 ବର୍ଷର ଅପେକ୍ଷା କରିକି ଅଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ। ଆମେ କେବେ ମନ ପରିବର୍ତ୍ତନ କରିବା? ଆମେ ଯେବେ ମନ ପରିବର୍ତ୍ତନ କରୁ, ସ୍ୱର୍ଗରେ ଦୂତମାନେ ଆନନ୍ଦିତ ହୁଅନ୍ତି। এই ବଡ଼ଦିନ ଏକ ଆନନ୍ଦର, କ୍ଷମାର ପର୍ବ ଯଦି ହେଉ ବୋଲି ଆମେ ଚାହୁଁଛୁ, ତାହେଲେ ଆମକୁ ପୁନର୍ଜନ୍ମର ଅନୁଭୂତି ପାଇବା ପାଇଁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜ ଜୀବନକୁ ପରୀକ୍ଷା କରିବାକୁ ପଡ଼ିବ। କୋଉଠି ମୋର ତ୍ରୁଟି ଅଛି କି, ଅପରାଧ ଅଛି କି, ଭୁଲ ଅଛି କି, ପ୍ରଭୁଙ୍କ ଦୃଷ୍ଟିରେ କୋଉ ବିଷୟରେ ମୁଁ ଭୁଲ କରିଛି। ଯଦି ଆମେ ସେ ବିଷୟକୁ ଅନୁତାପ କରି କ୍ଷମା ମାଗୁ, ତାହେଲେ ସ୍ୱର୍ଗଦୂତମାନେ ଆନନ୍ଦ କରିବେ। ସ୍ୱର୍ଗଦୂତମାନେ ଆନନ୍ଦ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ସବୁଠାରୁ ବଡ଼ କଥା ହଉଛି, ମାନେ ଯେମିତି ମୁଁ ଗତ ରବିବାର ଦିନ କହିଥିଲି ଯେ ବଡ଼ଦିନ ବା ଖ୍ରୀଷ୍ଟଙ୍କର ଜନ୍ମ ଏକ ପାରିବାରିକ ପର୍ବ ଅଟେ। ଫ୍ୟାମିଲି ଫେଷ୍ଟିଭାଲ, ପାରିବାରିକ ପର୍ବ। କେମିତି? ସେମାନେ ଆପଣା ଆପଣା ନଗରକୁ ଯାଉଥିଲେ, ସେତେବେଳେ ଯୀଶୁ ଜନ୍ମ ହେଲେ। ଲୂକ 2 ପର୍ବର 3 ପଦ ପଢିବା। ଲୂକ 2 ପର୍ବର 3 ପଦ। ସେଥିରେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ, ନିଜ ନିଜ ନଗରକୁ ଯାଉଥିଲେ। ଆଉ ସେଇ ସମୟରେ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏହାର ଅର୍ଥ, ନଗରକୁ ଯିବାର ଅର୍ଥ ନିଜ ଲୋକଙ୍କ ଭିତରକୁ ଯିବା, ନିଜ ପରିବାର ଭିତରକୁ ଯିବା। ଯିଏ ଯୋଉ ବଂଶର ସିଏ ସେଇ ବଂଶକୁ ଯିବ। 4 ପଦ ପଢିବା। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରକୁ, ଯିହୁଦା ପ୍ରଦେଶର ବେଥଲହେମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ଯିଏ ଯୋଉ ବଂଶର, ଯିଏ ଯୋଉ ଗୋଷ୍ଠୀର, ସେଇ ବଂଶକୁ, ସେ ଗୋଷ୍ଠୀକୁ ଯିବାକୁ ପଡ଼ିଲା। ସେତେବେଳେ ଯୀଶୁ ଜନ୍ମ ହେଲେ। ଆଜି ଆମେ ନିଜ ବଂଶକୁ, ନିଜ ଗୋଷ୍ଠୀକୁ ଯାଉଛୁ କି ନାଇଁ? ଆମେ ଖ୍ରୀଷ୍ଟିଆନ ହେଇଗଲୁ, ଆମେ ନିଜ ଲୋକ ଭିତରକୁ ଯିବୁ ନାହିଁ। ଆମେ ଖ୍ରୀଷ୍ଟିଆନ ହେଇଗଲୁ ତ ଆମେ ନିଜ ଲୋକ ଭିତରକୁ ଯିବୁ ନାଇଁ। ନାଇଁ, ଖ୍ରୀଷ୍ଟିଆନ ହେଲୁ ବୋଲି ବେଶୀ ଯିବାକୁ ପଡ଼ିବ। ପ୍ରଭୁ ଯୀଶୁ କ'ଣ କହିଲେ? ଯାହାକୁ ଭୂତ ଲାଗିଥିଲା, ଗଦରୀ ଅଞ୍ଚଳରେ ଥିଲେ, ପ୍ରଭୁ କହିଲେ ଯାଅ ତୁମ ନିଜ ଲୋକଙ୍କ ଭିତରକୁ ଯାଅ, ସେମାନଙ୍କ ଭିତରେ ସାକ୍ଷୀ ହୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଗୋଟେ ଭଲ ଅବସର ଅଟେ। ଖ୍ରୀଷ୍ଟମାସ ଗୋଟେ ବହୁତ ସୁନ୍ଦର ଅବସରଟେ, ଆମେ ନିଜ ଲୋକଙ୍କ ଭିତରକୁ ଯାଇପାରିବୁ। ଯଦି ଆଜି ଆମ ନିଜ ଲୋକମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ଏଇ ଅବସରରେ ଆମେ କହିବା ଏଇଟା ପ୍ରଭୁ ଯୀଶୁଙ୍କର ଜନ୍ମର ଦିନ, ଆସ ଆମ ଘରକୁ ଖାଇବ, ଆସ ଆମ ଘରକୁ ଟିକେ ପିଠା ଖାଇବ, କେକ୍ ଖାଇବ, କି ଆମେ ତାଙ୍କୁ ଗିଫ୍ଟ ଦେବା। ନିଜ ଲୋକମାନେ ତାଙ୍କୁ ଘୃଣା କରିପାରନ୍ତି, ନିଜ ଲୋକମାନେ ଆପଣଙ୍କୁ ପଚାରି ନ ପାରନ୍ତି, କିନ୍ତୁ ଏ ତ ଗୋଟେ ସୁନ୍ଦର ଅବସର ପ୍ରଭୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି କିଛି ସେ ପ୍ରକାର ବିଷୟ ରହିଛି ଯାହା ଆମମାନଙ୍କୁ ପର୍ବ ପାଳନରେ ଆନନ୍ଦ କରିବାରେ ବାଧା ଦେଉଛି, ପ୍ରଭୁ କହୁଛନ୍ତି ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ। ପ୍ରଭୁ ଯୀଶୁ କ'ଣ ପାଇଁ ଜଗତକୁ ଆସିଲେ? ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ। ଅନେକ ଉଦ୍ଦେଶ୍ୟ ରହିଛି। ଯୋହନ 10 ପର୍ବ 10 ପଦରେ ଲେଖା ଅଛି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ସେଥିପାଇଁ ମୁଁ ଆସିଅଛି। ଆଜି ଅନେକ ଲୋକ ବଞ୍ଚିଛନ୍ତି କିନ୍ତୁ ଜୀବନ ନାହିଁ। ଅନେକ ପୁଅ ଅଛନ୍ତି ବଞ୍ଚିଛନ୍ତି, ପରିବାର ଠାରୁ ଦୂରରେ ଅଛନ୍ତି। କ'ଣ କରୁଛୁ ରେ? କ'ଣ କରୁଛି? ବଞ୍ଚିଛି ଆଉ। ଘରକୁ ଯାଉନୁ? ନାଇଁ, ଘରକୁ ଯାଇପାରିବେନି। କାହିଁକି? ବାପା ମାଙ୍କ ସାଙ୍ଗେ ଝଗଡ଼ା ହେଇଛି। ବଡ଼ଦିନ ଆସିଗଲା, ହଁ ହଉ ମୁଁ ଇଆଡ଼େ ପାଳିବି। ସେ ଟେନସନ୍ ଯାଇକି ମଦ ପିଇ ଦେଉଛନ୍ତି। ଘରକୁ ଯାଇଥିଲେ କେତେ ଖୁସିରେ ପାଳିଥାନ୍ତି, ଟେନସନ୍ରେ ସିଆଡ଼େ ରହିଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଚାହାନ୍ତି ଆମେ ମନ ପରିବର୍ତ୍ତନ କରୁ, ମନ ପରିବର୍ତ୍ତନ କରୁ, ମିଳିତ ହେଉ ନିଜ ବଂଶ ସହିତ, ନିଜ ଲୋକମାନଙ୍କ ସହିତ ମିଳିତ ହେଲେ ବାସ୍ତବରେ ପ୍ରଭୁଙ୍କର ଜନ୍ମ ହେବାର ଅନୁଭୂତି, ଆହା ଆଜି ଆମ ପରିବାରରେ ପ୍ରଭୁ ଜନ୍ମ ହେଲା ପରି ଲାଗୁଛି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି। ଖାଲି ନୂଆ ଲୁଗା ପିନ୍ଧିଲେ ଆନନ୍ଦ ନୁହେଁ, ମନ ଭିତରଟା ଆନନ୍ଦ। ଆଉ ଏ ଆନନ୍ଦ କେତେବେଳେ ଆସେ? ମନ ପରିବର୍ତ୍ତନରେ ଆସେ। ସ୍ୱର୍ଗଦୂତମାନେ ଆନନ୍ଦ କରନ୍ତି, ସ୍ୱର୍ଗ ଆନନ୍ଦିତ ହୁଏ, ସ୍ୱର୍ଗ ଆନନ୍ଦିତ ହୁଏ। ଆମର ମନ ପରିବର୍ତ୍ତନରେ ସ୍ୱର୍ଗ ଆନନ୍ଦିତ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ବର୍ଷର ପର୍ବ ପାଳନ ଆମେ ଟିକେ ଭିନ୍ନ ଭାବରେ କରିବାକୁ ଚେଷ୍ଟା କରିବା। କେମିତି? ଆମ ଅନ୍ତରକୁ ପରିବର୍ତ୍ତନ କରିକି। ମାଂସରୁ ଯାହା ଜାତ ତାହା ମାଂସ ମାତ୍ର, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଆମେ କେବଳ ମାନସିକ ଭାବରେ ପର୍ବ ପାଳନ ନ କରି ଆତ୍ମିକ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁ। ସ୍ୱର୍ଗଦୂତ ମାନେ କ'ଣ କହିଲେ? ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ଲୋକମାନଙ୍କ ମଧ୍ୟରେ ଶାନ୍ତି। ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ଲୋକମାନଙ୍କ ମଧ୍ୟରେ ଶାନ୍ତି। ଆମେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଆଉ ପ୍ରଭୁଙ୍କର ଶାନ୍ତି ଆମମାନଙ୍କ ଜୀବନରେ ରାଜତ୍ୱ କରିବ। ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ତ ସେ ଜନ୍ମ ହୋଇଛନ୍ତି। ତାଙ୍କ ଜନ୍ମରେ ତାଙ୍କ ନାମ କ'ଣ ରଖାଗଲା? ଇମାନୁଏଲ। ଇମାନୁଏଲ ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆମ୍ଭମାନଙ୍କ ସହିତ ଈଶ୍ୱର। ଏଇ ଆମ୍ଭମାନଙ୍କ ବୋଲି କହିବାର ଅର୍ଥ କ'ଣ? ଜଣେ ନୁହେଁ, ମୋ ସହିତ ଈଶ୍ୱର ନୁହେଁ, ଆମ୍ଭମାନଙ୍କ ସହିତ। ପରିବାରରେ ଅଛନ୍ତି ଆଉ ଜଣେ ଜଣେ କି ଅଛନ୍ତି। ମୋ ସ୍ୱାମୀ ନହେଲେ ନାହିଁ, ମୋ ସ୍ତ୍ରୀ ନହେଲେ ନାହିଁ, ମୋ ପିଲା ନହେଲେ ନାହିଁ, ମୁଁ ତ ଠିକ ଅଛି, ଆଉ ମୁଁ ଭଲ ଥିଲେ ଦୁନିଆ ଭଲ ଚଳିବ ନାହିଁ। ପ୍ରଭୁ କହୁଛନ୍ତି ଆମ୍ଭମାନଙ୍କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଏଇଟା ଜଣଙ୍କର ପ୍ରାର୍ଥନା ନୁହେଁ, ଏଇଟା ହେଉଛି ଗୋଟେ ସାମୂହିକ ପ୍ରାର୍ଥନା, ଆମ୍ଭମାନଙ୍କର। ଆମ୍ଭମାନଙ୍କର ବୋଲି କହିଲେ ଏକଲା ନୁହେଁ, ଆମ ସମସ୍ତଙ୍କର। ତାମାନେ ଆମ ଭିତରେ ଥିବା ଭାଇଚାରା, ଆମ ଭିତରେ ଥିବା ପ୍ରେମ, ଆମ ଭିତରେ ଥିବା ଏକତାକୁ ଦର୍ଶାଏ। ଆମ୍ଭମାନଙ୍କ ସହିତ ପରମେଶ୍ୱର, ଇମାନୁଏଲ ପରମେଶ୍ୱର, ମୋ ସହିତ ଥିବା ପରମେଶ୍ୱର ନୁହେଁ, ଆମ୍ଭମାନଙ୍କ ସହିତ ଥିବା ପରମେଶ୍ୱର। ପ୍ରଭୁ କରନ୍ତୁ ଏ ବର୍ଷର ଏ ବଡ଼ଦିନ ପର୍ବ ଆମ୍ଭମାନଙ୍କର ପର୍ବ ହେଉ, ପରିବାରରେ ଏକତା ଆସିବାର ପର୍ବ, ଶାନ୍ତି ଆସିବାର ପର୍ବ, ଆନନ୍ଦ ଆସିବାର ପର୍ବ ହେଉ। ଆମେମାନେ ପରସ୍ପରକୁ ପ୍ରେମ କରୁ, କ୍ଷମା ଦେଉ, ପ୍ରଭୁଙ୍କ ଗୁଣରେ ଆମମାନଙ୍କ ଜୀବନ ପୂର୍ଣ୍ଣ ହେଉ ଏବଂ ବାସ୍ତବ ସ୍ୱର୍ଗୀୟ ଆନନ୍ଦ ଶାନ୍ତିରେ ଆମମାନଙ୍କ ଜୀବନରେ ପ୍ରଭୁ ଭରି ଦିଅନ୍ତୁ।